ଜମ୍ମୁ ଆଡ଼କୁ ବସ୍ ଆସୁଥିଲା ଆଜ୍ଞା, ଏଇ ଭୁବନେଶ୍ୱର ଯାଉଥିଲା। ରାତି 4:50ରେ ଓଳିଆ ଗ୍ରାମ ପାସ୍ କଲା, ଆମେ ବସିଲୁ ଆସିଲୁ। କିନ୍ତୁ କଣ୍ଡକ୍ଟର ଗାଡ଼ି ଚଲାଉଥିଲା, ଡ୍ରାଇଭର ଚଲାଉଥିଲା ଗାଡ଼ି, ମାନେ କୁମ୍ଭାଣି ଛକରେ ଟର୍ଣ୍ଣିଂ କାଟିଛି, ରିଟର୍ଣ୍ଣ ଟର୍ଣ୍ଣିଂଟା କାଟି ପାରିଲାନି ଗାଡ଼ି, ପାଲଟି ମାନେ ହନୁମାନ ପାଖରେ ଗାଡ଼ି ପୁରା ଦୁଇ ପାଲଟା ପାଲଟିଛି। ବହୁ ଲୋକ କଟକ ଯାଇଛନ୍ତି, କେତେ ଲୋକ ମାହାପଡ଼ା, କେତେ ଲୋକ ପସ୍ତାକ, ଏଇଠି ଆମେ 4-5 ଜଣ ଆସିଛୁ ଆଜ୍ଞା। ଆଉ ସବୁ କେତେ ଲୋକ ଅଟୋରେ ପଳେଇଛନ୍ତି, କଟକ ଫାଷ୍ଟ ପଳେଇଲେ, ଆମ୍ବୁଲାନ୍ସ ସହଯୋଗରେ ଆମେ ଏଠି ପଳେଇଲି। ମୋର ବେଶୀ ଜୋର କ୍ଷତି ହେଇଛି, ଅଣ୍ଟାଟା ଅଣ୍ଟା ପୁରା ଭାଙ୍ଗିଯାଇଛି ନା କ'ଣ, ବିଜୁ ପଡ଼ୁଛି। ବସ୍ର 52+ ଦେଲେ ଆଜ୍ଞା, ଫୁଲ୍ ପୁରା ଫୁଲ୍ ଦେଲେ, ଦୁଇ ପଛଟା 3-4 ସିଟ୍ ଖାଲି ପାଇଗଲା। ଆଉ ମହିଳା ଥିଲେ 7-8 ଜଣ ଥିଲେ, ଛୁଆ ଥିଲେ 5-6 ଜଣ। ବସିଥିଲୁ, ସେ ବସ୍ ସାଙ୍ଗେ ସାଙ୍ଗେ ଓଲଟି ପିଲା ପୁରା, ତାପରେ ସମସ୍ତେ ପଡ଼ିଗଲେ, ସେ କାଚ ଆଗ କାଚ ଭାଙ୍ଗିଦେଲେ ଲୋକମାନେ, ତାପରେ ସେଇପଟେ ଆସିଲେ ଆଉ, ଆଗ କାଚ ପଟେ ଆଉ ଡ୍ରାଇଭର କଣ୍ଡକ୍ଟର ପଳେଇଲେ ଆଉ, କଣ୍ଡକ୍ଟର ଚଲାଉଥିଲା, ବସ୍ ଆସୁଥିଲା, ଆସିବା ଭିତରେ ସେ ଟନେଲରେ ସବୁ ଆସିବା, ମାନେ କିଛି ନିଶା ଫିଶା ଖାଇବି, ସୀତା ଚୈତନ୍ୟ ହେଇସାରିଛନ୍ତି, ସେ ବି ଟିଫିନ୍ କରିପାରନ୍ତିନି, ଗନ୍ତବ୍ୟ ସ୍ଥଳକୁ ନେଉଥିଲା, ଇଏ ଖାଲି ଟିକେ କାଟିଲା ବେଳେ ପଡ଼ିଯାଇଛି ଆଉ, ବସ୍ କାଚ ଫାଚ ଭାଙ୍ଗିଯାଇଛି, ସାଇଡ଼୍ ଇଏ କରିକି ସବୁ ପଳେଇ ଆସିଛନ୍ତି ଆଉ, ବସ୍ଟା ଏମିତି ଉପର ମୁହାଁ ହିଁ ରହିଛି।